ପବନ କାଲି କପଡ଼ା ଉଡ଼ି ଇଏ ବି ଭାଙ୍ଗି ଯାଇଛି କ'ଣ କରୁ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ, ଦ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ଏଠି ଭଲରେ ଅଛୁ। ଆଜିକା କ୍ଲାଇମେଟ୍ଟା ଦେଖୁ, ପୁରା ମସ୍ତ ୱେଦର ଆଜି ଦେଖନ୍ତୁ। ପୁରା କିନ୍ତୁ ଖୋଲିଲେ ପୁରା ଏତେ ଜୋରେ ହାୱା ଆସୁଛି, ମାନେ ପୁରା ଜବରଦସ୍ତ ହାୱା। କିନ୍ତୁ କାହିଁ ଗଛ ଖୋଲିଲା ଭଳିଆ ଦେଖାହେଉନି ଏବେ, ତ ଏବେ ଟିକେ ଷ୍ଟପ୍ ଅଛି ବୋଧେ। କିନ୍ତୁ ୟା ଆଗରୁ ମାନେ ଖୋଲିଥିଲି, ପୁରା ହାୱା ମାନେ ଜବରଦସ୍ତ। ବର୍ଷା ହେବ ଉଠେଇଛି ତ, କିନ୍ତୁ ବର୍ଷା ହେଉନି। କାଲି ଯାହା ଟିକେ ହେଇଥିଲା ରାତିରେ, ଆଉ ଏବେ ବ୍ରେକ୍ଫାଷ୍ଟ ପୁରା ରେଡ଼ି। ଦେଖାଉଛି ଆପଣମାନଙ୍କୁ ଆଜିର କ'ଣ ବ୍ରେକ୍ଫାଷ୍ଟ ହେଇଛି। ଆଜିର ବ୍ରେକ୍ଫାଷ୍ଟ ହେଉଛି ସିଝେଇ ଦେବା ଏବେ ନା, ଆଉ ଏମିତି କରିବିନି ସିଝେଇ। ଏଇଟା ସିଝି ନାହିଁ, ମୋତେ ଟିକେ କମ୍ ସିଝିଛି। ସ୍ପ୍ରାଉଟ୍ ସକାଳୁ ସ୍ପ୍ରାଉଟ୍ର ଗୋଟେ ପୁରା ଚଟପଟି, ଆଉ ଏଇଟା ଆଲମଣ୍ଡ ତ ସବୁବେଳେ ମୁଁ ଭିଜେଇକି ରଖେ ରାତିରେ ସୋକ୍ କରିକି, ଏବେ ଖାଇବେ। ତମେ ଆଲମଣ୍ଡ ଖାଇସାରିଛ ନା? ତମର ଖାଇନ, ଖାଇ ପୁରା ଖାଇକି ତାପରେ ଖାଇଥାନ୍ତ। ଓକେ, ବାସ୍ ଏତିକି ବ୍ରେକ୍ଫାଷ୍ଟ। ରୁଡନର ବ୍ରଶ ସରିନି, ବ୍ରଶ କରୁଛି ଏବେ, ନିଜେ ନିଜେ ବ୍ରଶ କରୁଛି। ମୁଁ ଯେମିତି ମୁଁ ବ୍ରଶ କରୁଥିଲି ପଳେଇ ଆଣିବିନି, ମୋତେ ଅନଉଛି କହୁଛି କ'ଣ ମାମା ମୋତେ ବ୍ରଶ ନ କରେଇକି ପଳେଇଲା, ଏମିତି ତାକୁ ନ ଦେଲା ବେଳକୁ ସେ ଜମାରୁ କରୁନି। ଓକେ, ଖାଇନବା ଏବେ, ତାପରେ କ'ଣ କ'ଣ ହବ ଆପଣଙ୍କ ସହିତ ସେୟାର କରିବ। ବର୍ଷା ହେଉଛି ଜୋରେ ଜୋରେ, ବର୍ଷା ଏଠି ହବ ନା କ'ଣ କେବେ? ହାୱା ଜବରଦସ୍ତ ହେଉଛି, ହାୱା ଯାଉଛି ରୁଡନ ପଳା ପଳା। ଆଜି ମାନେ ବର୍ଷା ହେଉଛି, ଛୁଟି ଦିନ, ଅରେଞ୍ଜ ଖାଇବା କଥା କହୁନି, ଅରେଞ୍ଜ ଖାଇବା। ତମେ ତ ଅରେଞ୍ଜ ଦିନ ରାତି ଖାଉଛ, ମାନେ ଯେଉଁଦିନଠୁ ଟିକେ ଅରେଞ୍ଜ ମିଳିଲାନି ଏଠି, ମାନେ ସେଇଦିନ କେତେ କିଲୋ ଖାଇସାରିଲାଣି? ମାନେ ବୋଧେ ଏଇ 15 ଦିନ ଖଣ୍ଡେ ହବ ଖିଆଲା, 15 ଦିନରୁ 30 କିଲୋ ଖାଇସାରିଲାଣି। ମାନେ ଦିନକୁ ତ 3-4 ଖିଆ ହେଉଛି, ମାନେ ସିଏ ଏକୁଟିଆ 3-4, ଆମେ ଯାହା ଛାଡ଼ ବାବୁ। ଆଉ ଏବେ ବାବୁ ଆମର ଅଫିସ ବାହାରୁଛନ୍ତି, 2:00 ହେଲା ଖିଆ ହେଇନି, ସବୁ ରୋଷେଇ ମୋଷେଇ ସରିଲା, ଦିଉଥି ଖାଇସାରିଲା ଶୋଇଲା, ତାପରେ ଆସିଗଲେ ଖାଇବା ପାଇଁ। ହଁ ବା, ତୁଳସୀ ଗଛଟା ମରିଗଲା, ମୁଁ ସିଡ଼ ପକେଇଥିଲି, ଉଠିଲାନି, ମୁଁ ଯେଉଁ ପକେଇ ଦେଇଥିଲି ସେଇଗୁଡ଼ା ଉଠିଗଲା। ମୁଁ ଏବେ ପାଣି ଟୋଟାଲି ଦେଉନାହିଁ, 2-4 ଦିନ ଥରେ ଦେଉଛି। ହଁ, ବେଶୀ ପାଣି ଦିଆହେଇଗଲା ମୋତେ, ମାନେ ହେଲା ବୋଉ କେତେବେଳେ ଦେଇଦେଉଥିଲା, ମୁଁ କେତେବେଳେ ଦେଇଦେଉଥିଲି ଜାଣିପାରୁନି, ମୁଁ ପଚାରିନି ଜାଣେ। ଯେତେବେଳେ ମରିବା ଟାଇମ୍ରେ ହେଲା ମୁଁ ବୋଉକୁ ପଚାରିନି, ବୋଉ ତୁ ଦେଇଛୁ? ସେଠୁ ବୋଉ ହଁ ମୁଁ ଦେଇଛି, ମୁଁ ଦେଇଦିଏ ପୁଣି ସେଇଆ ହେଉଛି, ନହେଲେ ଏଇ ମରିଥାନ୍ତା। ଯାହା ହଉ, ଆଉ ଗୋଟେ ତୁଳସୀ ଗଛ ଉଠିଲା। ଏ ହେ ରୁଡନ, ହାୱା ଦେଉଛି, ଡୋର କ୍ଲୋଜ୍ କରିଦିଅ। ଆଜି ଆଜି ହେଉଛି ତରକାରୀ, ଦହି ତରକାରୀ ଆଉ କଲରା ଆଳୁ ଭଜା, ଆଉ ଗୋଟେ ବସିଛି ସନ୍ତୁଳା, ଏଇଟା ମୋର। ଆଜି କିଛି ଗ୍ରୋସରୀ ନା ପରିବା କିଛି ଆସିନି, ଖାଲି ଆପଲ୍ ଆସିଛି, ଫ୍ରୁଟ୍ସ, ଆଉ କିଛି ପରିବା ଆସିନି, ଖାଲି ଧନିଆ ଆସିଲେ କ'ଣ ସୁଜନା ସାଙ୍ଗ ଆଣିଛ? ସୁଜନା ସାଙ୍ଗ ଏବେ କରିଥାନ୍ତ ନା? ହଁ, ଏତେ ଆଉ 2 ଟାଇମ୍ କେଉଁଠି ପରିବା ଅଛି? ସେଟା ବ୍ରୋକୋଲି, ବ୍ରୋକୋଲି ଖାଇବ, ପୋଇ ଅଛି, ଆଉ ଝୁଡ଼ଙ୍ଗ ଅଛି, ବିନ୍ସ ଅଛି, ବିନ୍ସ ଅଛି, କରେଲା ଅଛି। କରେଲା ଏବେ ଆଣିଲେ ଆପଣ? ଆଉ କ'ଣ କରେଲା ଏବେ ଆପଣ ଆଣିଲେ? ସିମ ଅଛି, ଏଇଟା ସବୁ ଭଜା ପରିବା, ମାନେ ସେମିତି ତରକାରୀ କରିହବନି, ତମେ ତରକାରୀ ନ ଖା, ଭାଜି ଦେଇଛି। କେତେ ଥର ପୋଇଟା ପୋଇଟା କହିଲଣି, ପୋଇ ଅଛି, ପୋଇ ଅଛି, କେତେ ଥର ସେଇ ହେଇଗଲା ମେଞ୍ଚ ପରିବା? ହଉ, ସେତିକି ସେଇଆ କରିକି ଦେଇଦେଲେ ଖାଇବ।
ଛାଡ଼ କାଲ ହେଇଗଲାଣି ତମେ ଯାଅ ଗାଧୁ ଏମିତି ପବନ କାଲି କପଡ଼ା ଉଡି ଇଏ ବି ଭାଙ୍ଗି ଯାଇଛି କ'ଣ କରୁ ରୁଡାନ ତୁ କ'ଣ କରୁଛୁ କି କପଡ଼ା କେମିତି ଶୁଖେଇବୁ ବର୍ଷା ହବାର ନା ନାହିଁ ଖାଲି ପବନ ଦେଇଦେଇ ସବୁ ଭାଙ୍ଗିଦେବା ଆଜି କ'ଣ କହୁଛି ମୋ ବେଡ୍ ଆମ ମରୁଛି ଦାଦା ଆଉ ମୁଁ ଏଠି ରହୁଛି ଆଜି ବେଡ୍ ମରୁଛି ଆମେ ରଖିଦେବ ଟିକେ ବେଡ୍ କରି ଦେଖିବା କେମିତି ବେଡ୍ ଏମିତି ହବ ଦେଖିବା ରୁଡାନ ତମେ ପଳେଇ ଆସ ଟିକେ ଡ୍ୟୁଟି ଟାଇମ୍ ଗୋ ଆଣୁଛି ସେଠି ହେଲା ରୁଡାନ ଶୁଭ ପାରୁଣି ନା ବେଡ୍ ବେଡ୍ ଶୁଭ ପାରୁଣି ରୁଡାନ ବେଡ୍ ସେଟା ଦାଦା ମାମା ଦିଉଥିର ବେଡ୍ ରୁଡାନ ଏଇଠି ଏକୁଟିଆ ଶୁଇବୁ ତ ପ୍ରମିସ୍ ୟୁ ଲାଇକ୍ ଇଟ୍ ତୋର ନେଇ ଆସିବା ବେଡ୍ସିଟ୍ ତୋର ବେଡ୍ସିଟ୍ ନେଇ ଆସିବା ଆଉ ତ ତୋ ଟେଡି ବିୟର ଏଇଠି ଗୋଟେ ଟେଡି ବିୟର ରଖିଦିଅ ହଁ ଏଇଟା ତୁ ସେଟା ବା ତୁ ନା ନା ସେଟା ଦିଉଥିର ଏଇଟା ଗର୍ଲ ବେବି ତୁ ତୁ ବଏ ବେବି ମୁଁ ଭାବୁଥିଲି ସେଇ ଯେଉଁ ଇଏଟା ନୁହଁ ନା ଯେଉଁ ବାମ୍ବ ଅଟ୍ରିଟା ରଖିବା ପାଇଁ ସେଟା କେଉଁଠି ରଖିବୁ ସେଇଠି ରଖିଦେବି ଉପରେ ତା ଉପରେ ସେଟା ପାଇଁ ସେ କାନ୍ଥଟାକୁ ସେ କ୍ଲିନ୍ କରିବ କ୍ଲିନ୍ ନକଲେ ହବ ନା ନା ପୁରା ପୋଛିଲା ବେଳକୁ ହେଇଯାଉଛି ହେଇଗଲା ଏବେ ବେଡ୍ ଦିଟା ଏବେ ଖାଲି ଖାଲି ପଇସା ଯାଉଛି ଦାଦାର ଖାଲି ପଇସା ଯାଉଛି ଆସିବାର ତ ନାହିଁ ପଇସା ଖାଲି ପଇସା ଯାଉଛି ରୁଡାନ ତୁ କିଛି କରନା ଏଇଟା ଆଣିବା ତୋର ଇଏ ଏଇଠି ଗୋଟେ ମ୍ୟାଟ୍ ରଖିବାକୁ ପଡ଼ିବ ନା କିନ୍ତୁ ଜଏଣ୍ଟ ହେଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି ଘରଟା ପୁଣି ସଜାଡ଼ ଷ୍ଟ୍ରୋଲର୍ଟାକୁ ଏବେ ସେଠି ରହିବ ସେଠି କାହିଁ ରହିବ ନାଇଁ ଇଆରି ପାଇଁ ବାବୁ ଷ୍ଟ୍ରୋଲର୍ଟା ସେଠି ରଖୁ ନା ଷ୍ଟ୍ରୋଲର୍ଟା ନହେଲେ ହଲ୍ରେ ରଖାଉ ତା ଇଏ ବା ଭାଙ୍ଗିଦେବ ପୁରା ତଳେଇକି ରହ କାହିଁ ନା ଡ୍ୟୁଟି ଶୁଉଛି ନା ମୋ ରୁଡାନର ପେରିକାଡ଼ିନ ତାକୁ ଫିଙ୍ଗିଦେଲା ଷ୍ଟ୍ରୋଲର୍ଟାକୁ ମୋ ରୁଡାନ ଷ୍ଟ୍ରୋଲର୍ ଥିଲା ଏଟା ତା ଦିଉଥିର କିନ୍ତୁ ଦିଉଥିର ମୋତେ ଏତେ ଭଲ ଲାଗୁନି ଏଟା ସେତେବେଳେ ଆମେ କିଣିଥିଲେ କେତେ ଟଙ୍କା ପଡ଼ିଥିଲା ଏଟା ଥ୍ରୀ ହଣ୍ଡ୍ରେଡ଼ରେ କେତେ ନା ଏଟା କେତେ ନା ଏଟା ବି ସେଇ 300 275 କିନ୍ତୁ ଏଟା ସେଟା ବଢ଼ିଆ କପଡ଼ା ଥିଲା ହାୱା ଟିକିଏ ବି ଷ୍ଟ୍ରୋଲର୍ ଭିତରକୁ ଯାଉନଥିଲା ଏଇଟା କେଉଁଠି ତୁ କହ ତମେ କହ ଇନଷ୍ଟଲ୍ ଖରାପ କଲେ ଇଏ ବି ଏଇଭଳିଆ ଉଡି ଆମେ ଏଇଟା ଉଡ଼ିବା ପାଇଁ ଏଇଟା ବାଜିବନି
କିନ୍ତୁ ବଡ଼ ହେଲା ସେଟା ଟିକେ ମୁଁ ଏଇଟା ତତ୍ତ୍ୱରେ ଏଇ ହାୱା ବାଜିବ ବୋଲି ସେଇଠି ବାନ୍ଧିଦେବି ତାର ବା ବଟନ୍ ଅଛି ସେଇଠି ଅସୁବିଧା ହଉଛି ଆଉ ପୁରା ପରଫେକ୍ଟ ରହିଥା ଡାଟା କରିଦେବୁ ରୁଡନ୍ ମୋର ପ୍ରୋବ୍ଲେମ୍ ହେଉଛି ପୁଣି ଯିବା ସେ ଟାଇମ୍ରେ କରିବାକୁ ଏଇଟା ଦିଉଥିର ମିଲ୍କ ରହିବ ସେଟା ସେଇଠି ନା ହଁ ସେଟା ସେଇଠି ରହିବ କାରଣ ଏପଟେ ନାହିଁ ଏଟା ଭାରି ରହିଯାଇ ପଡ଼ିଯାଏ ତାର କିଛି ଏଇଟା ମୋତେ ଏଇଟା ମୋତେ ଲାଗୁଛି କିଛି ହୋଲ୍ଡ କରିବା ପାଇଁ ଏଇଟା କ'ଣ ପାଇଁ ସେଟା ଏବେ କି ଦରକାର ନାହିଁ ନା ଲଗେଇ ଦେଇଥା ହଜିଯିବ ନା ନା ସେଠି ନୁହେଁ ଏଇଠି ଲାଗିବ ଏଇଟା ଦେଇଛି ତାର କେବଳ ଏଇଟା ଯେଉଁ କୁହନ୍ତୁ ରିଭର୍ସଟା ଭଲ ଅଛି ରୁଡନ୍ କପଡ଼ା ଉଠେଇଲୁ ଦିଉଥିର ପରଫେକ୍ଟ ଏଇପଟେ ରହିବ ଏମିତି ରହିବ ଏମିତି ଏଇପଟକୁ ବାଡ଼ି ବାହାରୁ ତମେ ବିଛା ବିଛି କରିଦିଅ ଏକାଥର ବିଛା ବିଛି କରିଦିଅ ଦିଉଠି ଛୁଇଁ ଛୁଇଁ କରିବ ଦିଉଥିର ପୁରା ପରଫେକ୍ଟ ତମେ ଏଇଟା ୟା ଭିତରେ ବସିବ ଜାଣିଛ ଏଇବା ଦେଇଛି ହେଇଗଲା ମୋ କଣ କରିବି ଗାଇସ୍ ଏଇଟା ଟିକେ ଖାଲି ଫାଙ୍କା ରହୁଛି ସେଟାରେ କିନ୍ତୁ ପୁରା କଭର ଥିଲା ସେଟା ପୁରା ଛୋଟ ଷ୍ଟୁଲଟା ଦିଉଥି ପାଇଁ ସେଟା ପରଫେକ୍ଟ ଥିଲା କିନ୍ତୁ ଯେହେତୁ ଭାଙ୍ଗିଗଲାଣି ମେନ୍ ହେଲା ତାକୁ ଇଏ ହେଲାନି ଯେଉଁ ଫୋଲ୍ଡ କରିଗଲାନି ସେଇ ସେଇଟା ହେଉଛି ଖରାପ ହେଲା ନହେଲେ ତା ସେଟାରେ କିଛି ପ୍ରୋବ୍ଲେମ୍ ନଥିଲା ଉଠିଲୁ ରୁଡନ୍ ରେଡ଼ି ନା କିନ୍ତୁ ବହୁତ ବଡ଼ ଷ୍ଟୁଲ ଦିଉଥି ପାଞ୍ଚ ବର୍ଷ କ'ଣ ଦଶ ବର୍ଷ ହେଲା ଶୋଇ ଏଥିପାଇଁ ପୁରା ମଡେଲ ସବୁ ଚେଞ୍ଜ ହେଇଗଲା ଆଜି ଦିନ ସାରା ପୁରା ମାନେ କାମ ପୁରା ପ୍ୟାକ୍ ହେଇକି ରହିଥିଲା ମାନେ ସକାଳୁ ତ ସିଏ ବି ଲାଗିଛନ୍ତି ରୁଡନ୍ ବି ଲାଗିଛି ମୁଁ ବି ଲାଗିଛି ଆଜି ହିଁ ବେଡ୍ ଆଣିବାର ଥିଲା ଯାହା ଫାଇନାଲି ରୁଡନ୍ ପାଇଁ କିଛି ଆସିଗଲା ଦିଉଥିକି ସବୁ ଭଲ ପାଉଛନ୍ତି ରୁଡନ୍କୁ କେହି ଭଲ ପାଉନାହାନ୍ତି କିନ୍ତୁ ରୁଡନ୍ ମାନେ ତାର ଗୋଟେ ବେଡ୍ ନିହାତି ଦରକାର ଥିଲା ସେଥିପାଇଁ ତାର ବେଡ୍ ଆସିଲା ମୁଁ ସେଇଥିପାଇଁ ୟାଙ୍କ ସହିତ ଝଗଡ଼ା କରୁଥିଲି ମୋ ପୁଅକୁ କ'ଣ କି ଦେଉନ ସବୁ ଝିଅ ପାଇଁ ନେଇ ଆସୁଛ ସେଥିପାଇଁ ଦିଉଥି ପାଇଁ ସବୁ ଚାଲିଛି ସବୁ ମଡ଼େଲ ଚେଞ୍ଜ ଦିଉଥି ପାଇଁ କେବଳ ଆଉ ଆଜି ମାନେ ଜଷ୍ଟ ଆମେ ଲଞ୍ଚ ସରିଛି ସେମାନେ ବେଡ୍ ନେଇକି ଆସିଗଲେ ତ ବାପ ପୁଅ ଦେଖିଥିବେ କ୍ଲିନ୍ କେମିତି କରୁଛନ୍ତି ଆଉ ଭ୍ୟାକ୍ୟୁମ୍ଟା ମୁଁ ଆକ୍ଚୁଆଲି ଆଉ ମାନେ ନଇଁକି ଝାଡ଼ୁ ମାରିପାରୁନି ତ ସେଥିପାଇଁ ସେଇଟା ଅଣାହେଲା ଆଉ ଦେଖନ୍ତୁ ଦିଉଥି କେମିତି ଗେଲ ହେଉଛି ଦିଉଥି ମାନେ ଅଫିସରୁ
ଆସିବେ ମାନେ ଆଗେ ଧରିବେ ତାକୁ। ଆଉ ଆଜି ଛୁଟି ଅଛି ବୋଲି ପୁରା ଦିନ ସାରା ଧରାଧରି ହେଉଛି ଆଉ ତାକୁ, କିନ୍ତୁ ବହୁତ କାମ ଥିଲା। କାମ ସରିଲା ପରେ ଫାଇନାଲି ଦ୍ୟୁତି ଧରାହେଲା, ନହେଲେ ଦ୍ୟୁତି ଗଡ଼ୁଥିଲା ପୁରା ସେଇଭଳିଆ। ଓକେ ଫ୍ରେଣ୍ଡସ୍, ଆମେ ବେଡ଼୍ଟାକୁ ତ ଏଇଭଳିଆ ପକେଇ ଦେଇଛୁ, କିନ୍ତୁ ବେଡ଼୍ଟା ଆମର ମାନେ ନର୍ଥ ସାଇଡ଼୍ କି ନା ୱେଷ୍ଟ ସାଇଡ଼୍ କି ଅଛି, ସାଉଥ୍ ସାଇଡ଼୍ କି ଇଷ୍ଟ ସାଇଡ଼୍ କି ଶୋଇଲେ ଭଲ। ଆମେ ଇଷ୍ଟକୁ ଶୋଉଛୁ, କିନ୍ତୁ ରୁଡନ୍ର ଜମାରୁ ସେପଟ ସାଇଡ଼୍ଟା ବ୍ୟାକ୍ ଯେଉଁ ଲେଗ୍ ସାଇଡ଼୍ଟା ତା'ର ଜମା ମାନେ ନାଇଁ, ଟିକେ ମାନେ ହାଇଟ୍ ନାହିଁ, ତ ସେଇଥିପାଇଁ ସିଏ ଶୋଇପାରୁନି। ଆମ ମେ ବି ଚେଞ୍ଜ ହେଇପାରେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏମିତି ଥିଲା, ଆଉ ଆଶା କରୁଛି ଭଲ ପାଇବେ, କମେଣ୍ଟ ବହୁତ ସାରା ଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ମିଳିବି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।